ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ପିଲାମାନେ ଆଜିର ଭିଡ଼ିଓରେ ଆମେ ଓଡ଼ିଆ ରଚନା ବିଷୟରେ ଆଲୋଚନା କରିବା ତେବେ ବିଷୟଟି ହେଉଛି ଗ୍ରୀଷ୍ମ ଋତୁ ଏଥିରେ ମୁଖ୍ୟ ବିନ୍ଦୁ ହିସାବରେ ଅଛି ଆମର ଉପକ୍ରମ ଗ୍ରୀଷ୍ମ ଋତୁର ପ୍ରକୃତି ପଲ୍ଲୀ ଜୀବନ ଫୁଲ ଫଳ ପନିପରିବା ପର୍ବପର୍ବାଣୀ ଏବଂ ଉପସଂହାର ତେବେ ଆମେ ରଚନାଟି ଲେଖିବା ଭିତରେ ଯଦି ଆମେ ଆରମ୍ଭ ହେଉ କିମ୍ବା ମଝିରେ ଯଦି ଅନ୍ୟ କବିମାନଙ୍କର ଉଦ୍ଧତି ଦେବା ତାହେଲେ ନିଶ୍ଚୟ ଭାବରେ ପରୀକ୍ଷାରେ ଭଲ ନମ୍ବର ଆସିବ ତେଣୁ ଏଠେଇ ପ୍ରଥମରେ ଦିଆହୋଇଛି କବିବର ରାଧାନାଥ ରାୟଙ୍କର ଗୋଟିଏ ଲେଖା କ୍ରମେ ମଧୁଅନ୍ତେ ଆଶ ଜଗତେ ଦାରୁଣ ନିଦାଘ କାଳ ତୀକ୍ଷ୍ଣ ସର ପ୍ରାୟ ବର୍ଷ ତପନ ପ୍ରଚଣ୍ଡ କିରଣ ଜାଳ ତାପରେ ପିଲାମାନେ ଆମେ ଉପକ୍ରମକୁ ଆରମ୍ଭ କରିବା ଋତୁଚକ୍ର ଆବର୍ତ୍ତନରେ ଋତୁରାଜ ବସନ୍ତର ଅନ୍ତିମ ପର୍ଯ୍ୟାୟରେ ଧରାପୃଷ୍ଠକୁ ଆଗମନ କରେ ରୌଦ୍ର ସନ୍ନ୍ୟାସୀ ଗ୍ରୀଷ୍ମ ଋତୁ ରୌଦ୍ରଦଗ୍ଧ ଧରଣୀ ରାଣୀ ବିବେନା ହୋଇଯାଏ ଗ୍ରୀଷ୍ମ ତାପରେ ଜନଜୀବନ ବ୍ୟାକୁଳ ହୋଇଉଠନ୍ତି ଗ୍ରୀଷ୍ମ ଋତୁ ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗଢ଼ା ଏଣୁ କବି ମଧୁସୂଦନ ରାଓ ଗାଇଛନ୍ତି ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ ଆଉ ଗୋଟିଏ ପାରାଗ୍ରାଫ୍ ଲେଖିବା ଗ୍ରୀଷ୍ମ ଋତୁର ପ୍ରକୃତି ରୁକ୍ଷ ଓ କଷ୍ଟପ୍ରଦ ଧରାପୃଷ୍ଠରେ ଉତ୍ତର ବାୟୁ ପ୍ରବାହ ଅନୁଭୂତ ହୁଏ ଉତ୍ତରାବାୟୁ ପ୍ରବାହିତ ଅନୁଭୂତ ହୁଏ ତେଜଦୀପ୍ତ ମଧ୍ୟାହ୍ନ ସୂର୍ଯ୍ୟଙ୍କର କିରଣ ଜାଲରେ ପ୍ରାଣୀ ଜଗତ ଦୁଃଖ କଷ୍ଟ ଭୋଗ କରନ୍ତି ନଦୀ ନିର୍ଝର ପୁଷ୍କରିଣୀ ଜଳଶୂନ୍ୟ ହୁଏ ତୀବ୍ର ଗ୍ରୀଷ୍ମତାପ ପ୍ରକୃତିକୁ ହନ୍ତସନ୍ତ କରିଦିଏ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ କୃଷିକ୍ଷେତ୍ର ଶିର୍ଣ୍ଣ ହୋଇଯାଏ ଗ୍ରୀଷ୍ମକାଳୀନ ପଲ୍ଲୀର ଜୀବନ জভাৱ তাপ যোগ কষ্টপ্ৰদ মনে হু সূৰ্য প্ৰখৰ কিৰণ যোগাৰ বাহি হোৱে নাই শ্ৰমিক কৃষক কৰ্মত হৈ পাৰি নাহি অসহ্য গুড়ুগুৰি যোগ লোক বহু হৈৰাণ হৈ খৰা দাও ରକ୍ଷା ପାଇବା ପାଇଁ ଚପଲ ଉଦା ଗାମୁଛା ଛତା କଳା ଚଷମା ଇତ୍ୟାଦି ବ୍ୟବହାର କରିଥାନ୍ତି ଆଉ ଗୋଟିଏ ଅନୁଚ୍ଛେଦରେ ଆମର ଛି ପିଲାମାନେ ଗ୍ରୀଷ୍ମ ଋତୁରେ ମଲ୍ଲିଫୁଲ ମହକ ମନକୁ ହରଣ କରିଥାଏ ଚମ୍ପା ବହୁଳ ଫୁଲର ବାସ୍ନା ଶୋଭାରେ ଆଖି ଲାଖିଯାଏ ଗ୍ରୀଷ୍ମ ଋତୁ ପାଇଁ ପ୍ରକୃତିର ବରଦାନ ହେଉଛି ରସାଳ ଫଳ ପଇଡ଼ ତାଳ ସାଙ୍ଗକୁ ଆମ୍ବ ପଣସ ଖଜୁରୀ ତରଭୁଜ ଲିଚୁ ଏସବୁ ଧରଣୀ ରାୟକୁ ହରସମୁଖର କରାଏ ଗ୍ରୀଷ୍ମର ପ୍ରଚଣ୍ଡ ତାପ ସାଙ୍ଗକୁ ପର୍ବପର୍ବାଣୀର ପାଳନ ନିଆରା ଆନନ୍ଦ ଦିଏ ଗ୍ରୀଷ୍ମକାଳୀନ ପଲ୍ଲୀର ଜୀବନରେ ସୁଖ ସୌହାର୍ଦ୍ଦ୍ୟ ଓ ଶାନ୍ତିର ବାର୍ତ୍ତା ନେଇ ପଣା ସଂକ୍ରାନ୍ତି ଚନ୍ଦନ ଯାତ୍ରା ଶୀତଳଷଷ୍ଠୀ ସାବିତ୍ରୀ ଅମାବାସ୍ୟା ଅକ୍ଷୟ ତୃତୀୟା ଆଦି ପର୍ବ ପାଳନ କରାଯାଏ ଏହା ଦ୍ୱାରା ମନରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଜାଗରଣ ଆଣିଥାଏ ତାପରେ ପିଲାମାନେ ଉପସଂହାର ଗ୍ରୀଷ୍ମ ଋତୁ ଋତୁଚକ୍ର ଏକ ନିର୍ମମ ଋତୁ ମନୁଷ୍ୟ ଓ ପଶୁପକ୍ଷୀ ଗଛଲତା ସମସ୍ତେ ଏହାର ପୀଡ଼ାରେ ପୀଡ଼ିତ ହୁଅନ୍ତି ଦୁଃଖ କଷ୍ଟ ଯନ୍ତ୍ରଣା ସତ୍ତ୍ୱେ କୋଇଲି କଣ୍ଠର ସୁମଧୁର ଗାନ ଅପରାହ୍ନର ଶୀତଳ ପବନ ମନକୁ କିଣି ନିଏ ପ୍ରାଣୀ ଓ ଉଦ୍ଭିଦ ଜଗତ ନିମିତ୍ତ ଏହି ଗ୍ରୀଷ୍ମ ଋତୁ ପରୋକ୍ଷରେ ପୁଲକୁ ଆଣିଦିଏ ବର୍ଷା ଋତୁକୁ ସ୍ୱାଗତ ଜଣାଇ धरापृष्टु विद्याय ग्रीम ऋतु एणु कवि भक्त कवि मधुसूदन राव भाषा हे, हे दारुण अटे जगतर मित्र जनमाई आइमे घोसाधि प्राणी हित विधि र विधान विचित्र ला माने आशा निश्चित भावर तुम को ए भिडियो टि भल्ला गीत त तुमे अभ्यास करिवो लेखा अभ्यास कले असन्ता परीक्षा रितमे लेखिवा पाइ समर्थ हबो धन्यवाद